ମିସ୍ତ୍ରୀ ଭାଙ୍ଗିକିରି ପୁଣି ଆଉ ଥରେ ତିଆରି କରୁଛନ୍ତି ଘର, ସେ ସବୁ ରୁଅ ଫୁଅ ସବୁ ଫଟେଇ ସାରିଲେଣି, ତାର ପାଇପ୍ ଫାଇପ୍ ସବୁ ଫଟେଇ ସାରିଲେଣି। ଆଉ ଘର କରିବା ଲୋକ ସେ ବହୁତ ଚିନ୍ତାରେ ବି ଅଛନ୍ତି, ଘରର ଓନର ବହୁତ ଚିନ୍ତାରେ ଅଛନ୍ତି କଣ କେମିତି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ବି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେବେ ବି ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରିବୁ, ତ ତା'ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। କଣ ଏବେ ସବୁ ସକାଳୁ ସକାଳୁ ଖାଉଛ? ଦେଲନି ନା କଣ? ସେ କାଇଁ ମନ ଦୁଃଖ କରୁଛି ମାନୁ? ଏ ମାନୁ ଉପିକି ଦେଲନି କି? ସେ କାଇଁ ମନ ଦୁଃଖ କରୁଛି? ସେ ତାର ସେ ଘରଟା ହବ ଇଏ ଘର ଖୋସଳା ଶାଗ ବାଛିଲାଣି, ଭାଜିବୁ ନା ତରକାରୀ କରିବା? କଣ ପକେଇ କରିବୁ? ସାରୁ ଆଳୁ ସବୁ ଏଠି ନେଇ ଆସୁଛୁ। ତାର ଭଲ ଲାଗି ଛିଣ୍ଡଉନୁ ତାର ଯୋଉ ଇଏଟାକୁ ଚେରଟାକୁ, ତାକୁ ସେମିତି ସେଟା ବାଲି ରହିବ। ନା ପଇସା ଦିଆ ହେଇ କିଣା ହେଇଛି ବୋଲି ଟିକେ ଟିକେ ହେଇ ଛିଣ୍ଡଉଛି। କଷି ଶାଗଟା ଆପଣମାନେ ଏଠି ଦେଖନ୍ତୁ ଆମ ଗଡ଼ିଆରେ କେମିତି ସବୁ ମାଛ ଚୋର ସବୁ ଏଠି ବସିଛନ୍ତି। ଆଉ କିଏ ଦୁଇ ଚାରି ଜଣ ଖଣ୍ଡେ ଅଛ ଡାକି ଦିଅ ରେ ମୁନିଆ, ଏବେ ବିକ୍ରି ହବ ସେ ଗଡ଼ିଆଟା, କାହିଁକି ତମେ ବଂଶୀ ପକେଇ ନଉଛ ସବୁ ଯାକ ମାଛ? ଏ ସବୁ ମାଛ ଚୋର, ଇଏ ହେଲା ମନୁଆ, ଇଏ ଚନ୍ଦୁଆ, ସମସ୍ତେ ଦେଖନ୍ତୁ ଆଙ୍କୁ। ଇଏ ଗୋଟେ କଙ୍କଡ଼ା ଧରି ସାରିଲାଣି, ଦେଖିଲୁ? ଏଇଟା ତୋ ବୋଉ ପାଇଁ ନବୁ ହେଲା ମୁନା, ଏଇଟା ତା ବୋଉ ପାଇଁ ସେ ନବ, ତା ବୋଉ ତାକୁ ପୋଡ଼ିବ। ଆଉ ଦୁଇ ଚାରି ଜଣ ଖଣ୍ଡେ ଡାକିଥାନ୍ତା ଗଡ଼ିଆ ଚାରି କରିଦେବା ବସିଥାନ୍ତା, ବଢ଼ିଆ ହେଇଥାନ୍ତା, ଗୋଟେ ଭିଡ଼ିଓ ବନେଇଥାନ୍ତେ ସମସ୍ତ ତମ ଫଟୋ। ହାଏ ଫ୍ରେଣ୍ଡସ୍, ଆପଣମାନେ ଆଜି ଦେଖନ୍ତୁ ଗୋଟେ କୁନି ବିରାଡ଼ି ଛୁଆ ଆମ ଘରକୁ ଆଜି ଆସିଛି ପୁଣି ନୂଆ ମଲ୍ଟି କଲର୍, ଆଉ ଭଲ କଲର୍ଟେ ବି ଅଛି। ପୁଅ ନା ଝିଅ? ଲେଡ଼ିଜ୍ଟା। ଆଉ ତାକୁ ଛାଡ଼ି ଦେଇକି ଯାଇଥିଲା ପୋଷା ବିରାଡ଼ିଟି, ତାକୁ ବହୁତ ତୁଇ ଆଣିଲୁ ନା, କୋଉଠି ଥିଲା? ପୁପି ବି ଆଜି ବହୁତ ଖୁସି ଅଛି। କେମିତି ଜାଣୁଛନ୍ତି ଲୋକ ଆମ ଘର ପାଖରେ ବିରାଡ଼ି ଛୁଆ ଛାଡ଼ିଦେଲେ ଆମେ ରଖୁଛେ ବୋଲି? ବୋଉ କହିଲା ବିରାଡ଼ି ଆଶ୍ରମ, ଯାହା ବି ହଉ ସେ ବି ଯେଉଁଟାରେ ଯିବ ରାତିରେ, ତ ତାକୁ ଛାଡ଼ି ଦେଇକି ଯେଉଁମାନେ ଯାଉଛନ୍ତି ମଣିଷ, ଯାହା ବି ହଉ ଯଦି ମଣିଷ ଛଡ଼ା ହେଇଥାନ୍ତା କୋଉ ମା ହଉ କି ଯେକୌଣସି ଲୋକ ହଉ, ତା ମା ପାଖରୁ ଅଲଗା କରି ଛାଡ଼ିବାଟା ଗୋଟେ ପାପ, ପାପ ମାନେ ମହାପାପ। ବିରାଡ଼ି ରଖିବ, ତା ପିଲା ଜନ୍ମ ହବ ତାକୁ ନେଇ ଛାଡ଼ିବ, ସମ୍ଭାଳି ପାରିବନି ଯଦି ଏତେ ବିରାଡ଼ି, ତାହେଲେ ରଖିବ କାହିଁ? ଟୋଟାଲ ରଖିବନି। ଆଜିକାଲି ସେ କୈଳାସର ସାଙ୍ଗ ହେଇଗଲା ଆମର କୈଳାସ, ତଥାପି ତା ଗୋଟେ ଅଚିହ୍ନା ବାହାରୁଛି, ରୁମ ଫୁଲେଇକିରି ଠିଆ ହେଇଛି, କଣ ହେଇଛି? ପାଟି କରନି କୈଳାସ, ଟିକେ ତାପରେ ଟିକେ ଦାଦାଗିରି ଦେଖୁଛି। କୈଳାସ କାହିଁ ରାଗୁଛ? ତୁ ଅଛି ସବୁ ଅଛି, କିନ୍ତୁ ମଣିଷ ସବୁ ମାନେ ଦୁନିଆର ସବୁ ଯାଇ ଶ୍ରେଷ୍ଠ ହେଲା ପରେ ବି ଯୋଉ ଜିନିଷରୁ ତାଙ୍କର ଲାଭ ଅଛି ସେ ଜିନିଷ, ଗୋରୁ ରଖିବେ କ୍ଷୀର ବିକିବେ, ବାଛୁରୀ ବିକିବେ, ଗାଈ ବିକିବେ ସେଥିରେ ଲାଭ କରିବେ, ଛେଳି ରଖିବେ ବିକ୍ରି କରିବେ ଲାଭ କରିବେ, କିନ୍ତୁ ବିରାଡ଼ିରେ ତାଙ୍କ ଲାଭ କ'ଣ? ସହକରେ ରଖିବେ ଯେମିତି ଛୁଆ ଦୁଇଟା ତିନିଟା କରିବେ, ଆଉ ରଖିପାରିବେନି ସେଠୁ, ଛୁଆଙ୍କୁ ମା ଠାରୁ ଅଲଗା କରି ନେଇ ଛାଡ଼ିବେ। ଯାହା ହଉ ତମେ ଭଲ ଜାଗାରେ ଆସି ପହଞ୍ଚି ଯାଇଛ,
आराम से एठी रहइबो खाई पी किरी किछ तमार असुविधा भी होबनी। कोन करछो एठी घर ऑनलाइन घर ना चल रे बहुत खुशी है मुझे बहु आम से घर आम तोर मोर रहा এটা পুপি পাই মগাইছি অনলাইন নে এখানে জয়েন্ট হই মগি আনে তুমি জানছ মানু এবে ঘরর মিস্ত্রি ঘর তোলি বসি কেন তুমি আমরা আছি না রেডি তোমার তো আগুরু আছি না অভ্যাস হ্যাঁ হ্যাঁ আছি আছি ঘর তুমি তোলি পারো ঘর তুমি ভাঙি বি পারো কোন ওড়া বাজ করে যাবে বা টাইম এ টাইম হিতি পুরা টাইম ও তোতে আসিব না তুমি ঘর তো তোলি পারো ঘর তো ভাঙি পারো করি পারিব না কেমন मुंड पुरे दे भीतर पसी जा भीतर तू पसी जा पसी जा देखा झाड़ी दे बुले दे आवरे अच्छे आज ये तो तैयारी करो बो बस देखु ना पुपी गली पशी गलानी तु जान फटे सारे से लॉक टाक भी फटे सारे पैसा कटा हे घर तैयारी कला मिस्त्री को चार्ज कटा पुपी ए पुपी पुपी मिस्त्री को पैसा काटिद किसी का तरतुरी है दे भूज कि पूरे फाटी गला मिस्त्री मुंड कम कर ସେଟା କାଇଁ ଫାଟିଲା କହିଲୁ ଯେହେତୁ ସ୍ପିଡ୍ ଏମ୍ ଧରି ଦାବିଦେଲୁ ମୁସ୍କିନି ଏଟା ହଁ ହଁ ଆଗରୁ ଫାଟି ଯାଇଥିବ ମୁଁ ତ ଦେଖୁ ତୁ ଫାଟି ଦେଲେ ଆଗରୁ ଫାଟି ଯାଇଥିବ ଆଉ ଆଉ ଜଣେ ମିସ୍ତ୍ରୀ ଠିକ ବସିଛନ୍ତି ଦେଖୁଛି ମୁଁ କହିଥିଲି ମିସ୍ତ୍ରୀ ଘର ତିଆରି କରିପାରିବେ ଆଉ ଭାଙ୍ଗି ବି ପାରିବେ କିନ୍ତୁ ମିସ୍ତ୍ରୀ ତିଆରି କରିଥିଲେ ଟିକେ ତାଙ୍କର ଯେଉଁ ରୁଅ ବଡ଼ ଦେଇଦେଇଥିଲେ ଘରଟା ବହୁତ ଉଚ୍ଚା ହେଇଯାଇଥିଲା ଯେହେତୁ ତାର କନା ପାଇଲାନି କପଡ଼ାରେ ପାଇଲାନି ଆଉ ଥରେ ମିସ୍ତ୍ରୀ ଭାଙ୍ଗିକିରି ପୁଣି ଆଉ ଥରେ ତିଆରି କରୁଛନ୍ତି ଘର ସେ ସବୁ ରୁଅ ଫୁଅ ସବୁ ଫଟେଇ ସାରିଲେଣି ତାର ପାଇପ୍ ଫାଇପ୍ ସବୁ ଫଟେଇ ସାରିଲେଣି ଆଉ ଆଉ ଘର କରିବା ଲୋକ ସେ ବହୁତ ଚିନ୍ତାରେ ଏବେ ଅଛନ୍ତି ଘରର ଓନର ବହୁତ ଚିନ୍ତାରେ ଅଛନ୍ତି ଯେ କ'ଣ କେମିତି ହେଇପାରିବ ଘର ସବୁ ମାନେ ସେ ସିନା ଉପର ମନରେ ହସୁଛନ୍ତି କିନ୍ତୁ ଭିତରେ ସେ ପୁରା ଜଳିଗଲେଣି କାହିଁକିନା ନୂଆ ଘର ସାଙ୍ଗେ ସାଙ୍ଗେ ମିସ୍ତ୍ରୀ ଭାଙ୍ଗିକିରି ଆଉ ଥରେ ମୁଁ ତିଆରି କଲି ମୁଁ ଆପଣଙ୍କୁ କହିଥିଲି ଯେ ମିସ୍ତ୍ରୀ ଭାଙ୍ଗିପାରିବେ ଆଉ ତିଆରି ବି କରିପାରିବେ ସେ ରୁଅଟିକୁ ମେନ୍ ରୁଅଟିକୁ କହିଲେ କାଟିଦେବା ସେ ରୁଅଟିକୁ କାଟିଦେଲା ପରେ ହେଇ ରୁଅ ହେଇଗଲା ଛୋଟ ଘରକୁ ପାଇଲାନି ଇଏ ଦେଖିବା ଏଥରକ ମିସ୍ତ୍ରୀ କରିପାରୁଛନ୍ତି ନା ନାଇଁ ଠିକ୍ ଆଉ ମୋ ବୋଉ ତାର ଟି ବସ ଛାତ ନାହିଁ ରେ ଏଟା ଛପର ପୁରା ଆଉ ଏକା କଥା ଏବେ ପୁପିର ଘର ହେଇଗଲା ମିସ୍ତ୍ରୀ କରିଦେଲେ ଇଏ ତା ଭିତରେ ପଶିଗଲାଣି ସିଏ ତା ଭିତରେ ଶୋଇପାରିବ ତ ଭଗବାନ ପୁପି ମଶା କାମୁଡ଼ିବେନି କଣ ପୁପି ଏ ପୁପି ଯୋଉ ମିସ୍ତ୍ରୀଙ୍କ ପଇସାଟା ଦଉ ନା ତମର ଭାଙ୍ଗି ଦେଇଛନ୍ତି ରୁଅ ହେଲା ଦେଖିବା ଆଉ ବହୁତ ତୋର ମନକୁ ଯାଉଛି ନା ଇଏ ଗଲେ ହେ ପୁପି ପଶିଗଲା ରେ ତା ଭିତରୁ ବଡ଼ ମଣିଷ ବସିପାରିବ
चाहिलु मानु भगवान एमते रखिद कुनि पिला शोद आ मशा हे जाहु आ गोटे बिराड़ी भी फाइनाली मिलीगला ए पिलाटी आगे आसला बिराड़ी छुआटी आ छुआटी रही जाइला बणरे से जाहु बोबेला बोबेला ठूँ मानु जानला जानला परे सी सांगे सांगे खबर कला बो को बो मत फोन कला मु आसिकिरे एबे आमे आगे दौड़े खोज छाइरु म दौड़ा पाइलोनी मामा बणरे जाहु आनो मानु से दी भाई माइना पुओ ना जियो पुओटा सेटा पुओटा ना भाई भौनी जाहु जे भाई भौनी तांगर एकाठी हे गेले पुणी अलग हो जाइए गोटे लोक आने छाड़ जाइला ये पिलाटी आगे बिराड़ी छुआटी आम नहीं आसलु दी भाई भाई अलग हो जाए रात रही तो बिराड़ी कटास मार देता मो झी तो सब नामकरण करने को अच्छी बिराड़ी प्रेमी लोक भल मु बहुत खुशी तो ए तू पशु मान भल पाच जीवजंतु मु बहुत खुशी अच्छी गोटे तो अच्छी कौन कि दादी ताकू भोक तू पेट बिंचू तो कौन शीत लगुन कि आज मानु आज बिराड़ी छुआ तो दु जन आम घर को से स्पेशल आज कौन कर गोटे नुआ मेम्बर आस आलु सार बिलाती आंबुल बिलाती बाबू भी भात बाटि सारे खाई दवा भोक भी लगे पुपी तू टे बिंचू है गरम अच्छी तरकारी ना मुझे बिराड़ी छुआ दिजा आस मानु गोटे कौन नुआ जिनस आज बनब खाइबा से देख ला बेलू आलु सारु बिलाती बैग आपण मैंने देखते आम ये चाउल पाछुड़ा हूँ कुंडा अलग है चाउल अलग बो आगे क्या रखी किए टेकिक नब किए पुपी टेक देखा देख देख हूँ ना ना देख एबे मो झी जा बस्ता चाउल बस्ता टेकिक नब टेक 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 जोर टेक फोपाड़ दौना कुंडा एत बड़ा है बो कुंडा एत है तो मामा आसू टेक टाणी देला रे मो झी इे बाप हे इरे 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 था टेक ना अंतारे रक्का पशिज पुपी कौन गपुच खनिटा पुपी कौन गपुच पुपी यार बो कौन कर देखिया ये कौन खाली दंडी पाल पुपी बो कौन ओजन कला बो पपू नहीं आसल पुपी ताको टोके पके दियो तू भी ता भीतर पुपी पसी जा केते चाउल बु दबु तू सुने नि 15 किलो तमे नबो 5 किलो नबो आमर ते चाउल ने आमे कोन पुनी खाइबु आमर ते एतिकी चाउल पाछुडा हे जे आमे कोन खाइबु पुपी कोन खाइबो तमे एथि खाइयो फ्रेंड्स मान देखूँ गोटे पिला तर गाधे पाधे पखाड़ भात आलु चकटा नहीं से काकुड़ी खाते थंडा तार मन नहीं तार ना सी छाड़ी न था तार मन नहीं बोली सी बस पड़े भल पोड़ा आलु ना मालो तुम से धान अवस्था उपर कहीं बस माँ पड़ जा तले कच्चा दे पड़ खुशी बस पड़ गल का भे भा
ମୋ ବା ତୁମକୁ ଖୋଜୁଥିଲେ ଘଣ୍ଟାଏ ଦି ଘଣ୍ଟା ହେଲାଣି ଖୋଜୁଛନ୍ତି। ମତେ ପଚାରୁଥିଲ ଏଠି ଗୋଟା ଅଛି ପୁଣି ଏଠି ଗୋଟା ଅଛି ଏଠି ଗୋଟା ଅଛି ଦିଟା ତିନିଟା ଅଛି। ମୁଁ ଜାଣିଥିଲେ ଉଠେଇ ଦେଇଥାନ୍ତି ଯେ ମୋର ମାଇଣ୍ଡ ସେ ମୁଣ୍ଡଟା ତା ଦେହରେ ଦେଇନି ନହେଲେ କେତେବେଳେ ଦେଖିକି ଥୋଇ ସାରନ୍ତାଣି ଘଣ୍ଟା ଆଗରୁ ଖରା ଖାଇ ଖାଇ କାକର ପଡ଼ିଲାଣି ହବନି ଚାଉଳଟା ଓଜନ ନୁହଁ ସେ କୁଣ୍ଡା ସିନା ହାଲୁକା ଚାଉଳଟା ଓଜନ ନୁହଁ।